ଭାଷା ଏପରି ଏକ ମାଧ୍ୟମ ଯାହା ଆମକୁ ଅନ୍ୟମାନଙ୍କ ସହ ଭାବ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ, ଆଉ ଏହା ଯଦି ମାତୃଭାଷା ହୁଏ ତେବେ ତ ବହୁତ ସୁନ୍ଦର। କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ହଁ ଫ୍ରେଣ୍ଡ, ସାନ୍ତାଳୀ ଭାଷା ଦେଶର ପ୍ରଥମ ଜନଜାତି ଭାଷା, first tribal language in India, ଯାହାକୁ ବର୍ତ୍ତମାନ ୱିକିପିଡ଼ିଆରେ ସ୍ଥାନ ମିଳିଛି। ପୁଣି ସାନ୍ତାଳୀ ଭାଷାରେ ଆନ୍ତର୍ଜାତୀୟ ସ୍ତରରେ ଏହି ଭାଷାର ବିକାଶ ଦିଗରେ ଏହା ଏକ ବହୁତ ବଡ଼ ପଦକ୍ଷେପ। ଦେଖନ୍ତୁ ଫ୍ରେଣ୍ଡ, ସାନ୍ତାଳୀ ଭାଷା ଭାରତର ପ୍ରଥମ ଇଣ୍ଡିଆନ୍ ଟ୍ରାଇବାଲ ଲାଙ୍ଗୁଏଜ, ଜନଜାତି ଭାଷା, ଯାହାକୁ ବର୍ତ୍ତମାନ ୱିକିପିଡ଼ିଆ ଏଡିସନରେ ସ୍ଥାନ ମିଳିଛି। ପୁଣି ଏହା ସାନ୍ତାଳୀ ଭାଷାରେ ହିଁ ମିଳିଛି। ଆପଣମାନେ ଜାଣିଥିବେ, ୱିକିପିଡ଼ିଆ ଏପରି ଏକ ଖୋଲା ଜ୍ଞାନକୋଷ ବା ଏପରି ଏକ ମାଧ୍ୟମ, ଯେଉଁ ମାଧ୍ୟମ ଜରିଆରେ ଆମେ ବହୁତ କିଛି ଜାଣିଥାଉ। ଫ୍ରେଣ୍ଡସ୍, ଆଜି ଯେତେବେଳେ ମୁଁ ଏ ଭିଡ଼ିଓକୁ ପ୍ରସ୍ତୁତ କରୁଛି, ନିଶ୍ଚିନ୍ତ ମୁଁ କିଛି ଡାଟା ୱିକିପିଡ଼ିଆରୁ ମଧ୍ୟ ନେଇଛି। ୱିକିପିଡ଼ିଆକୁ ଯଦି ଆପଣ ସର୍ଚ୍ଚ କରିବେ, ୱିକିପିଡ଼ିଆରେ ଯଦି ଆପଣ କୌଣସି ବିଷୟବସ୍ତୁକୁ ଜାଣିବାକୁ ଚାହିଁବେ, ତେବେ ଆପଣଙ୍କୁ ନିଶ୍ଚିନ୍ତ ଡିଟେଲ ଇନଫର୍ମେସନ୍ ମିଳିପାରିବ। କ'ଣ ହେଇଥିଲା, କେବେ କ'ଣ ହେଇଥିଲା, ତାକୁ ନେଇ କିଏ କ'ଣ କହିଥିଲେ, ସବୁ କିଛି ଇନଫର୍ମେସନ୍ ୱିକିପିଡ଼ିଆରେ ରହିଥାଏ। ତେଣୁ ନିଶ୍ଚିନ୍ତ ଆପଣ ୱିକିପିଡ଼ିଆ ମାଧ୍ୟମରେ ନିଜ ଜ୍ଞାନକୁ ଆହୁରି ବଢ଼ାନ୍ତୁ। ୱିକିପିଡ଼ିଆ ମାଧ୍ୟମରେ ଆପଣ ବହୁତ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସାନ୍ତାଳୀ ଲାଙ୍ଗୁଏଜ, ସାନ୍ତାଳୀ ଲାଙ୍ଗୁଏଜକୁ ଯେଉଁ ୱିକିପିଡ଼ିଆରେ ଗ୍ରହଣ କରାଯାଇଛି, ପ୍ରଥମେ ଏକ ପ୍ରପୋଜାଲ ଯାଇଥିଲା ୱିକିପିଡ଼ିଆର ଲାଙ୍ଗୁଏଜ କମିଟି ପାଖକୁ। ୱିକିପିଡ଼ିଆ ୱିକିମିଡ଼ିଆ ଫାଉଣ୍ଡେସନ ଜରିଆରେ ପରିଚାଳିତ ହୋଇଥାଏ, ଆଉ ବର୍ତ୍ତମାନ ସାନ୍ତାଳୀ ଭାଷାରେ ୱିକିପିଡ଼ିଆ ଆଭେଲେବଲ୍ ଅଛି। ପ୍ରଥମେ ଏହା ଆଭେଲେବଲ୍ ହେଇଥିଲା ୱିକିପିଡ଼ିଆରେ, କିନ୍ତୁ କିଛି ଦିନ ମଧ୍ୟରେ ହିଁ ଏହା ସାନ୍ତାଳୀ ଭାଷାରେ ବର୍ତ୍ତମାନ ପରିବର୍ତ୍ତିତ ହୋଇଯାଇଛି। ମାନେ ଯଦି ଆପଣ ସାନ୍ତାଳୀ ଭାଷାରେ ୱିକିପିଡ଼ିଆ ଦେଖିବାକୁ ଚାହିଁବେ, ତେବେ ନିଶ୍ଚିନ୍ତ ଆପଣ ସାନ୍ତାଳୀ ଭାଷାରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଭାରତର ଅନ୍ୟ କିଛି ସିଡ୍ୟୁଲ୍ ଲାଙ୍ଗୁଏଜ ମଧ୍ୟ ରହିଛି, ଯେପରିକି ଡୋଗ୍ରୀ ରହିଛି, ବୋଡୋ ରହିଛି, ମଣିପୁରୀ ରହିଛି। କିନ୍ତୁ ଏଇ ଡୋଗ୍ରୀ, ବୋଡୋ, ମଣିପୁରୀକୁ ୱିକିପିଡ଼ିଆ ଭର୍ସନ ମିଳିନାହିଁ। ଆସାମୀ ଅଛି ସତ, କିନ୍ତୁ ଏହା ବେଙ୍ଗଲୀ ସ୍କ୍ରିପ୍ଟରେ ଲେଖାଯାଇଛି। ତେଣୁ ଆପଣମାନେ ନିଶ୍ଚିନ୍ତ କହିପାରିବେ, ସାନ୍ତାଳୀ ଜନଜାତି ଲୋକମାନଙ୍କ ପାଇଁ ଏହା ଏକ ବିରାଟ ବଡ଼ ପଦକ୍ଷେପ, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ବହୁତ ବଡ଼ ମହତ୍ୱାକାଂକ୍ଷୀ ଆପଣ କହିପାରିବେ କାର୍ଯ୍ୟକ୍ରମ, ଗୋଟେ ବହୁତ ବଡ଼ ଯୋଜନା। ଏହା ଜରିଆରେ ଏଇ ଭାଷା ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇପାରିବ। ତା ସହିତ ଯେଉଁଠାରେ ବି ଲୋକ ରହିଥାନ୍ତୁ ନା କାହିଁକି, ସେମାନେ ବର୍ତ୍ତମାନ ସାନ୍ତାଳୀ ଭାଷା ଜରିଆରେ ନିଜ ୱିକିପିଡ଼ିଆକୁ ଦେଖିପାରିବେ। ଏଥିପାଇଁ ତେବେ କିଏ କିଏ ସାହାଯ୍ୟ କରିଛନ୍ତି? ଯେଉଁ ୱିକିପିଡ଼ିଆ କଣ୍ଟ୍ରିବ୍ୟୁଟର ମାନେ ଥିଲେ, ଯେପରିକି ଭାରତର କିଛି ଲୋକ, ବାଂଲାଦେଶ, ନେପାଳ, ଏମାନେ ଏଥିପାଇଁ କଣ୍ଟେଣ୍ଟ ପ୍ରସ୍ତୁତ କରିଛନ୍ତି। ପାଖାପାଖି 70,000 ୱାର୍ଡ ରହିଛି, ଆଉ ଏଇ ଯେଉଁ ସାନ୍ତାଳୀ ସ୍କ୍ରିପ୍ଟରେ ଲେଖାଯାଇଛି, ଯେଉଁ ସ୍କ୍ରିପ୍ଟର ନାଁ ହେଉଛି ଓଲ୍ ଚିକି ସ୍କ୍ରିପ୍ଟ। ତେବେ ସାନ୍ତାଳ ଲୋକମାନେ କେଉଁଠାରେ ଦେଖିବାକୁ ମିଳନ୍ତି? ଦେଖନ୍ତୁ ଫ୍ରେଣ୍ଡ, ସାନ୍ତାଳ ଭାଷାଭାଷୀ ସମ୍ପ୍ରଦାୟର ଲୋକମାନେ ଭାରତ ବ୍ୟତୀତ ନେପାଳରେ ମଧ୍ୟ ଦେଖିବାକୁ ମିଳିଥାନ୍ତି, ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳିଥାନ୍ତି, ଭୁଟାନରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଭାରତର ସବୁଠାରୁ ଅଧିକ ଜନଜାତି ଭାଷାର ରହୁଥିବା ଲୋକମାନେ ହିଁ ସାନ୍ତାଳୀ ଲୋକ। ସେମାନେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଓଡ଼ିଶାରେ ପାଖାପାଖି 10 ଲକ୍ଷ ସାନ୍ତାଳୀ ଲୋକ ରୁହନ୍ତି। ତା ସହିତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର, ଏମାନେ ଏଇ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଆଉ ଲାର୍ଜେଷ୍ଟ ଟ୍ରାଇବ୍, ମାନେ ସବୁଠାରୁ ଅଧିକ ଲୋକ ଯେଉଁ ଜନଜାତିର, ସେ ହେଉଛନ୍ତି ସାନ୍ତାଳୀ ଜନସଂଖ୍ୟା ଦୃଷ୍ଟିରୁ ଟ୍ରାଇବାଲ ପିପୁଲ। ଦେଖନ୍ତୁ, ଏ ଯେଉଁ ସାନ୍ତାଳ ଲୋକମାନେ ରହୁଛନ୍ତି, ସାନ୍ତାଳୀ ଲୋକମାନେ ସାନ୍ତାଳୀ ଭାଷାକୁ କହିଥାନ୍ତି। ତାଙ୍କର ପ୍ରମୁଖ ପର୍ବ ହେଉଛି ସୋହରାଇ। ତା ସହିତ ଆଉ କିଛି ମଧ୍ୟ ପାଳନ କରାଯାଏ, ଯେପରିକି ବାହା, କରମ, ଦାନସାଇ, ସକ୍ରତ, ମହମୋର, ରୁଣ୍ଡ, ଏହିପରି କିଛି ପାଳନ କରାଯାଇଥାଏ। ଆଉ ସେମାନଙ୍କର ଏକ ନୃତ୍ୟ ମଧ୍ୟ ରହିଛି, ଡ୍ୟାନ୍ସ ମଧ୍ୟ ନୃତ୍ୟ ରହିଛି, ଯେଉଁ ସମୟରେ ଦୁଇଟି ଡ୍ରମ୍କୁ ବା ଦୁଇଟି ବାଜାକୁ ବଜା ଯାଇଥାଏ। ଗୋଟେ ହେଉଛି ତମକ, ଆଉ ଗୋଟେ ହେଉଛି ତୁମଦକ। ଫ୍ରେଣ୍ଡସ୍, ମୁଁ ଏଥିପାଇଁ କହୁଛି ଆନ୍ତର୍ଜାତୀୟ ସ୍ତରରେ ଏହା ଆଉ ଏକ ମାନ୍ୟତା, କାରଣ ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବେ ରାଜ୍ୟସଭା, ଆପଣମାନେ ଜାଣିଥିବେ କି ଆମର ଦୁଇଟି ସଭା ରହିଛି, ଏକ ହେଉଛି ଲୋକସଭା, ଏକ ହେଉଛି ରାଜ୍ୟସଭା। ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ ବା ବଡ଼ ସଦନ କୁହାଯାଏ। ରାଜ୍ୟସଭାର ମେମ୍ବର ମାନେ ମଧ୍ୟ କମ୍ୟୁନିକେଟ୍ କରିପାରିବେ ସାନ୍ତାଳୀ ଲାଙ୍ଗୁଏଜ ଜରିଆରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ରାଜ୍ୟସଭା ଏପରି ଏକ ମାଧ୍ୟମ ଯେଉଁଠାକୁ ଯେଉଁ ସଦସ୍ୟମାନେ ଯାଇଥାନ୍ତି, ସେମାନେ ସେମାନଙ୍କ ଅଞ୍ଚଳର କଥାକୁ ସେଠାରେ ପରିପ୍ରକାଶ କରିଥାନ୍ତି। ବିଶେଷ କରି ଦେଖାଯାଇଥାଏ ହିନ୍ଦୀ କିମ୍ବା ଇଂଲିଶ ବା ଯେଉଁ ଲାଙ୍ଗୁଏଜକୁ ସେଠାରେ ମାନ୍ୟତା ମିଳୁଛି। ତେଣୁ ସାନ୍ତାଳୀ ଲାଙ୍ଗୁଏଜକୁ ରାଜ୍ୟସଭାରେ ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି ଆଉ ଏଇ ଭାଷା ଜରିଆରେ ସେମାନେ କମ୍ୟୁନିକେଟ୍ କରିପାରିବେ। ସେମାନେ ସେମାନଙ୍କର ଦାବିକୁ ସାନ୍ତାଳୀ ଭାଷା ଜରିଆରେ ଉପସ୍ଥାପନ କରିପାରିବେ। ସାନ୍ତାଳ ମହାସଂଘ ଓଡ଼ିଶାରେ ଏହାକୁ ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ଦେବା ପାଇଁ 30 ଡିସେମ୍ବର 2014ରେ ଦାବିପତ୍ର ମଧ୍ୟ ଉପସ୍ଥାପନ କରିଥିଲେ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, 2003 ଡିସେମ୍ବର ମାସରେ ଯେଉଁ ଆମର 8 ସିଡ୍ୟୁଲ ରହିଛି, ସେଠାରେ ସାନ୍ତାଳୀ ଭାଷାକୁ ସାମିଲ କରାଯାଇଥିଲା। ଭାରତର ଅନ୍ୟ କିଛିଟି ରାଜ୍ୟରେ ମଧ୍ୟ ଏହାକୁ ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ ରୂପେ ମାନ୍ୟତା ଦିଆଯାଇଛି। ଆଉ ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ କି ଯେଉଁ ୟୁପିଏସସି ଏକ୍ଜାମ ହେଇଥାଏ, ଏଠାରେ ମଧ୍ୟ ଯେଉଁ ଲିଟରେଚର ଆଣ୍ଡ କଲଚର ରହିଛି, ଏଠାରେ ମଧ୍ୟ ଅପସନାଲ ଭାବେ ସାନ୍ତାଳୀକୁ ଗ୍ରହଣ କରାଯାଇଛି। ଆଉ ପାଖାପାଖି 10 ଲକ୍ଷ ସାନ୍ତାଳୀ ଲୋକମାନେ ରହୁଛନ୍ତି ଆମ ରାଜ୍ୟରେ। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ସାନ୍ତାଳୀ ୱିକିପିଡ଼ିଆ ବିଷୟରେ। ଏକ ଖୋଲା ଜ୍ଞାନକୋଷ ହେଉଛି ୱିକିପିଡ଼ିଆ। ଆନ୍ତର୍ଜାତୀୟ ସ୍ତରରେ ଆଉ ଏକ ମାନ୍ୟତା ଦିଆଯାଇଛି ସାନ୍ତାଳୀ ଭାଷାକୁ। ନିଶ୍ଚିନ୍ତ ଏହା ଏକ ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ଏହି ପଦକ୍ଷେପ ଜରିଆରେ ସାନ୍ତାଳୀ ଭାଷାର ଆପଣ କହିପାରିବେ ବିକାଶ ହୋଇପାରିବ। ସାନ୍ତାଳୀ ଭାଷାକୁ ଆହୁରି ଅନେକ ଲୋକମାନେ ଜାଣିପାରିବେ ଆଉ ଏଇ ଜନଜାତି ଭାଷା ବର୍ତ୍ତମାନ ବହୁତ ଉଚ୍ଚ ସ୍ତରରେ ପହଞ୍ଚି ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଭାବୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଏଇ ଚ୍ୟାନେଲ ଜ୍ଞାନ ଶିକ୍ଷା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆପଣ କଦାପି ଭୁଲନ୍ତୁ ନାହିଁ। Thank you.